ତ ହେ ଗାଇସ୍, ଭାଇମାନଙ୍କୁ ମୋର ଜୟ ଜଗନ୍ନାଥ, ଭଉଣୀମାନଙ୍କୁ ମୋର ରାମ ରାମ। ତ ଆଜି ହେଉଛି ସୋମବାର। ତ ଝିଅ ହେରିକା ଆସିଛୁ ଆମେ ମନ୍ଦିର ଦର୍ଶନ କରିବା ପାଇଁ, ମାନେ ଶିବ ମନ୍ଦିର। ନାଲକୋରେ ଆମର ଅଛି ଗୋଟେ ଶନି ମନ୍ଦିର, ସେଠି ସବୁ ଠାକୁର ଅଛନ୍ତି। ତ ଆଗ ମନ୍ଦିର ଯାଇକିନା ଦର୍ଶନ କରିଦେବା, ତାପରେ ସବୁ କାମ ଧନ୍ଦା କରିବା। ଆଉ ତ ଫାଇନାଲି ଗାଇସ୍, ମନ୍ଦିରରେ ଆସିକି ପହଞ୍ଚି ଗଲୁ। ଆଉ ସବୁ ଜିନିଷ ପତ୍ର ତ ମୁଁ ଘରୁ ଧରି ଆସିଥିଲି, ଦୀପ ଫିପ, ଖାଲି ଯାହା କଦଳୀ ଟିକେ କିଣିଲି। ଏବେ ଆମର ଦୀପ ଆମର ରେଡ଼ି କରାହେଉଛି। ଦୀପ ରେଡ଼ି କରିକିନା ଏଠୁ ଠାକୁରଙ୍କୁ ଗୋଟେ ଦର୍ଶନ କରିକି ଆମେ ଏଠୁ ବାହାରିବୁ, ପୁଣି ଅନୁଗୁଳ ଯିବୁ। ଭୋଗ କିଣା ହେଇଛି, ଲଡ଼ୁ ଆଉ ଫୁଲ, ବେଲପତ୍ର, ହନୁମାନ ସିନ୍ଦୁର ଆଉ ମାଙ୍କ ସିନ୍ଦୁର। ଆମର ଏଇଠି ଆମର ସବୁ ମନ୍ଦିର ଅଛି, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆଉ ରାମ ମନ୍ଦିର, ହନୁମାନ ମନ୍ଦିର, ଶନି ମନ୍ଦିର, ଆଉ ଏଠି କାଳୀ ମନ୍ଦିର, ଗଣେଶଙ୍କ ମନ୍ଦିର, ମାନେ ସବୁ ଅଲ୍ ଟୋଟାଲ୍ ମନ୍ଦିର ଆମର ଏଇଠି ଗୋଟେ ଜାଗାରେ ଅଛି। ଆଉ ଇଏ ହେଉଛନ୍ତି ଲକ୍ଷ୍ମୀ ନରସିଂହ ମନ୍ଦିର। ତ ଯେଉଁ ଭାଇମାନେ ନୂଆ କି ମୋ ଚ୍ୟାନେଲକୁ ଆସୁଛନ୍ତି କି ଦେଖୁଛନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଭାଇଟା କେତେ ଦିନ ଏମିତି 58 ସବସ୍କ୍ରାଇବରରେ ବସିଥିବ କହିଲ? ମୋର ଏବେ ସବୁ ଦୀପ ଫିପ ରେଡ଼ି ହେଇଗଲା, ହେଲେ ଆମେ ଯାଉଛୁ ଦର୍ଶନ କରିବୁ। ତ ଏବେ ଆମ ପୂଜା ସରିଯାଇଛି। ତ ଏବେ ଆମେ ଭୋଗ ଭୋଗି ଖାଇବୁ, ତାପରେ ଏଇଠୁ ଆମେ ସିଧା ବାହାରିବୁ ଅନୁଗୁଳ। କ'ଣ ପାଇଁ ନା ଝିଅର କିଛି ବହି କିଣିବାର ଅଛି। ତ ଏବେ ଝିଅ ହେରିକା ଯାଇଛନ୍ତି ଅନୁଗୁଳ ମାର୍କେଟରୁ ଏଇ ବହି ଦୋକାନରୁ ବହି ଆଣିବା ପାଇଁ। ଆଉ ବହି ଆଣି ସାରିଲା ପରେ କ'ଣ ଟିକେ ଲସି ଫସି ପିଇକି ଆମେ ଏଠୁ ବାହାରିବୁ ପୁଣି ନାଲକୋ। ତାପରେ ଆଜି ପୁଣି ବିଶ୍ୱକର୍ମା ପୂଜା, ପୁଣି ବୁଲାବୁଲି ଅଛି ଉପରଓଳି। ତାପରେ ଆଉ କୋଉ ଏରିଆରେ କ'ଣ ରସ ହେଉଛି ମୁଁ ଜାଣିନି, କିନ୍ତୁ ଆମ ଅନୁଗୁଳ ଏରିଆ ଏଇଭଳିଆ ଟ୍ରାଫିକ୍ ଜାମ୍। ମାନେ ଯଦି ଅନୁଗୁଳ ହଉ ସମୁଦାୟ 8 କିଲୋମିଟର ଆମର ଆମ ଘରଠୁ, କିନ୍ତୁ ହେଠୁ ଏଠିକି ଆସିବା ପାଇଁ ମିନିମମ୍ କାରରେ ହେଲେ ଅଧଘଣ୍ଟେ ଲାଗିବ, ଅଧଘଣ୍ଟାରୁ 45 ମିନିଟ୍ ଲାଗିବ, ଏତେ ଜାମ୍ ଯେ। ଏବେ ତ ହେଲେ କମ୍ ସେ କମ୍ ଯୋଉ ଆକ୍ସିଡେଣ୍ଟ ଏତେ ହେଲା ବୋଲି କଲେକ୍ଟର କ'ଣ ଅର୍ଡର ଦେଇଛନ୍ତି ଯେ ଟ୍ରକ୍ ଗୁଡ଼ାକ ଦିନ ବେଳେ ଚାଲୁନି, ରାତିରେ ଚାଲୁଛି ଖାଲି। ନହେଲେ ଯଦି ଟ୍ରକ୍ ଚାଲିବ ତାହେଲେ ଟୋଟାଲି 3 ଦିନ ଲାଗିବ, ଆଉ ଆସିପାରିବନି। ଥରେ ଆଇଜ ମାନେ ତା 3-4 ଦିନ ଖାଇବା ପିଇବା ସବୁ ଗାଡ଼ିରେ ଧନା ଆଇବ, ଖାଇବ ପିଇବ, ହେଠୁ ଯିବ। ପୁରା ଏଇଭଳିଆ ରସ। ଏଇଟା ହଉଛି ଆମ ପୁରୁଣା ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡ ଇଏ କରିକିନା ଏବେ ନୂଆ ବସଷ୍ଟାଣ୍ଡ ଆମର ଏଇପଟେ ହେଇଗଲାଣି। ଏଇଟା ପୁରୁଣା ବସଷ୍ଟାଣ୍ଡ। ଯାଇଛନ୍ତି ବହି କିଣିବା ପାଇଁ ଜ୍ଞାନ ମନ୍ଦିର। ଜ୍ଞାନ ମନ୍ଦିର ଏଇ କୋଉଠି? ହଁ, ଏ ଗ୍ରନ୍ଥାଳୟ ଯାଇଛନ୍ତି, ଗ୍ରନ୍ଥାଳୟ। ଗ୍ରନ୍ଥାଳୟ ସେଇଠି ସବୁ ଅଲ୍ ଟୋଟାଲ ବହି ମିଳୁଛି। ଗୋଟେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ଭଲ ଖାସିୟତ ଅଛି। ଯଦି ବି ଆପଣ ମେକଅପ୍ ନେବା ପାଇଁ ଚାହୁଁଛନ୍ତି ଫ୍ରିରେ, ଫ୍ରି ଅଫ୍ କଷ୍ଟ ମେକଅପ୍ ନେବା ପାଇଁ ଚାହୁଁଛନ୍ତି, ତ ଫ୍ରିରେ ନେଇପାରିବେ। କେମିତି ନା କିଛି ନାହିଁ, ଆପଣ ଖାଲି ଗାଧେଇବେ, ଭଲ ପ୍ୟାଣ୍ଟ ସାର୍ଟ ହଳଟିଏ ପିନ୍ଧିବେ। ଆପଣ ଯଦି କୋଉ କୁଣିଆ ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି, ତାହେଲେ ଆମ ଅନୁଗୁଳ ଦେଇକିନା ଆସନ୍ତୁ। କିଛି ନାହିଁ, ଖାଲି ଏନ୍ଏଚ୍ ରେ 10 ମିନିଟ୍ ଖାଲି ଗାଡ଼ି ରନିଂ ହେବା ଦରକାର। ତାପରେ ଦେଖିବେ ପୁରା ଟୋଟାଲ ପିଓର ମେକଅପ୍ ହେଇକିନା ବାହାରିବ, ପୁରା ଏଇଭଳିଆ ମେକଅପ୍। ଦିନ ଯାକ ନିକିନିକିଆ ଖରା ହେଲା, ଠିକ ସନ୍ଧ୍ୟା ପୂଜା ଆରମ୍ଭ ହେଲା ବେଳକୁ, ଲୋକ ରସ ହେଲା ବେଳକୁ ବର୍ଷା ଇନ୍ଦିଆ ତାରଲା ଯେ ତ ଫାଇନାଲି 3 ଘଣ୍ଟାର ୱେଟ୍ ପରେ ବର୍ଷା ଛାଡ଼ିଲା। ତାପରେ ମୁଁ ଆସିଲି ଗାଡ଼ି ଧରିକି ଭିଡ଼ିଓ ବନେଇବା ପାଇଁ। କ'ଣ ପାଇଁ ନା ଭାଇମାନଙ୍କୁ କହିଦେଇଛି ତ ମେଢ଼ ଭିତରକୁ ପଶିକିନା ଠାକୁରଙ୍କୁ ଦେଖେଇବି ବୋଲି। ତ ସେଥିପାଇଁ ମୋ ସାନ ଭାଇକି ଡାକି ତାକୁ କହିଲି, ଚଲା ଗାଡ଼ି, ଭିଡ଼ିଓ ବନେଇବା। ତ ଆମେ ଆସିଲୁ। ତ ଲୋକ ନର୍ମାଲ ଏମିତି ଯେଉଁମାନେ ପାଖ ଆଖରୁ ଆସିଛନ୍ତି, ସେମାନେ ସବୁ ଚାଲି ଚାଲି ବୁଲିକି ଦେଖୁଛନ୍ତି, ନହେଲେ ଗାଡ଼ିରେ ଯେଉଁମାନେ ବି ଆସିଛନ୍ତି ବୁଲୁଛନ୍ତି। ତ ଏଇ ମେଢ଼ଟା ହେଇଛି ପୁରୁଣା ଆମ ସଙ୍ଗୀତ ଇନଷ୍ଟ୍ରୁମେଣ୍ଟକୁ ନେଇକି ଆମର ଏଇ ମେଢ଼ଟା ହେଇଛି। ମାନେ ଏଇଗୁଡ଼ା ହେଉଛି, ଦେଖନ୍ତୁ, କ୍ୟାସେଟ୍ ଥୁଆ ହେଇଛି। ଆଉ ଏଇଗୁଡ଼ା କ୍ୟାସେଟ୍ କେଉଁମାନେ ଜାଣିଛନ୍ତି, କମେଣ୍ଟରେ କହିବେ। ଏଇ କ୍ୟାସେଟ୍ ବୋଲି ଏଗୁଡ଼ାକୁ ଦେଖିଛନ୍ତି? ଆଜିକାଲି ପିଲା ତ ଜାଣିନଥିବେ। ଆଉ ପୁରୁଣା ରେଡ଼ିଓ, ପୁରା ଟୋଟାଲ୍ ରେଡ଼ିଓରେ ଗୋଟେ ମେଢ଼ ତିଆରି ହେଇଛି। ଯେଉଁମାନେ ଭାଇମାନେ ଜାଣିଛନ୍ତି ସବୁ ପୁରୁଣା ଜିନିଷକୁ, ମାନେ ଯିଏ 1995 ମସିହାରେ ଜନ୍ମ ହେଇଥିବ ତ ଅବଶ୍ୟ ସେ ଜାଣିଥିବ। ଯେଉଁମାନେ 2003, 4, 5ରେ ଜନ୍ମ ହେଇଥିବେ, ସେମାନେ ରେଡ଼ିଓ କ'ଣ ବି ଠିକ୍ରେ ଜାଣିନଥିବେ। ଏଇଠି ହେଉଛନ୍ତି ବିଶ୍ୱକର୍ମା। ଆମର ଲୋକମାନଙ୍କୁ ପୁରୁଣା ଜିନିଷ ଦେଖିବା ପାଇଁ ଗୋଟେ ଏଇଟା ରିକଲ୍ କରିଛନ୍ତି, ତ ଭଲ କରିଛନ୍ତି। ଆଉ କେଉଁ କେଉଁ ଭାଇମାନେ ଆସିକି ବିଶ୍ୱକର୍ମା ପୂଜା ଦେଖିକି ଗଲେଣି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୋ ଭିଡ଼ିଓ କେଉଁ କେଉଁ ଏରିଆରୁ ସବୁ ଆପଣମାନେ ଦେଖୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଆପଣଙ୍କ ଏରିଆ ନାଁ କହିବେ। ଇଏ ହେଉଛି ଆମ ସେକେଣ୍ଡ ମେଢ଼, କାର୍ବନ ଏରିଆ ମେକାନିକାଲ। ମାନେ କାର୍ବନ ଏରିଆ ମେକାନିକାଲ ମାନେ ପ୍ଲାଣ୍ଟର, ମାନେ ଯେଉଁ ଯେଉଁ ମାନେ ପାର୍ଟ ବାଇ ପାର୍ଟ, ଯେମିତି ମେକାନିକାଲ, ଇଲେକ୍ଟ୍ରିକାଲ, ତ ସେଇ ଟାଇପ୍ର ସବୁ ମାନେ ଯେଉଁ ମେଢ଼ ଗୋଟେ ଗୋଟେ ହେଇଛି, ସବୁ ଏଇ ଟାଇପ୍ର ହେଇଛି। ମେକାନିକାଲ ବାଲା ମେକାନିକାଲ ତାଙ୍କ ମେଢ଼ ଗୋଟେ, ଇଲେକ୍ଟ୍ରିକାଲ ବାଲା ମେଢ଼ ଗୋଟେ, କାଷ୍ଟ ହାଉସ୍ର ଗୋଟେ ମେଢ଼, ଏମିତି ଏଇ ଟାଇପ୍ର ମେଢ଼ କରିଛନ୍ତି। ତ ଇଏ ବି ବହୁତ ସୁନ୍ଦର ହେଇଛି, ମସ୍ତ ବନେଇଛନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ତ ବହୁତ ଭିଡ଼ ରହେ, କିନ୍ତୁ ଆଜି ତ ବର୍ଷା ହେଇଗଲା, ସେଥିପାଇଁ ଭିଡ଼ ଏତେ ନାହିଁ। ଆସିଥିଲେ ଲୋକ, ବହୁତ ଲୋକ ଆସିଥିଲେ, କିନ୍ତୁ ବର୍ଷା ହେଲା, ଓଦା ହେଇଗଲେ, ଲୋକ ପଳେଇଲେ। ତ ସନ୍ଧ୍ୟା ଟାଇମ୍ରେ ତ ଭିଡ଼ିଓ କରିବାଟା ସମ୍ଭବ ନୁହଁ, ଭିଡ଼ିଓ ଠିକ୍ରେ କରିହେବନି। ତ ସେଥିପାଇଁ ଚିନ୍ତା କଲି, ତ ଭାଇମାନଙ୍କୁ ଦେଖେଇବାର ଅଛି, ତ ଭଲ କି ଦେଖେଇବାର ଅଛି। ତ ସେଥିପାଇଁ ମୁଁ କହିଲି ରାତି 10ଟା ବେଳକୁ ଭିଡ଼ିଓ ବନେଇବି ଯାଇକି, ତାର ଭଲ କି ଭିଡ଼ିଓ ବନେଇବି, ଯେମିତି ତାଙ୍କୁ ଏଇଠି ଯେଉଁମାନେ ଆସି ନ ପାରିବେ, ତ ଭଲ କି କମ୍ ସେ କମ୍ ଦେଖିପାରିବେ। ତ ଇଏ ଠାକୁରଙ୍କୁ ଏଇଟା ପୁରା ଭଲ କି ସଜା ହେଇଛି, ଡେକୋରେସନ୍ ବି ମସ୍ତ ହେଇଛି। ଏବେ ଆମର କେଦାରନାଥ ଟେମ୍ପୁଲ ଡେକୋରେସନ୍ ଯେଉଁ ହେଇଛି ମସ୍ତ। କେଦାରନାଥ ଟେମ୍ପୁଲରେ କରିଛନ୍ତି, ଆକ୍ଚୁଆଲି ମସ୍ତ କରିଛନ୍ତି, ମାନେ ଭଲ ଲାଗୁଛି। ଆଉ କେଦାରନାଥ ଟେମ୍ପୁଲ ଏଇଠି ନନ୍ଦୀ ଆମର ବସେ, ଆଗରେ ନନ୍ଦୀକୁ ବସା ହେଇଛି। ତାପରେ ଭିତରେ ବିଶ୍ୱକର୍ମା ବସିଛନ୍ତି। କାମ ମାନେ ଡେକୋରେସନ୍ ମସ୍ତ କରିଛନ୍ତି। ଭିତରକୁ ଟିକେ ଯିବା। ଦେଖ କୋଉ ଭଳିଆ ଡେକୋରେସନ୍ ହେଇଛି। ଏଇ ମେଢ଼ଟା ନର୍ମାଲ ସିମ୍ପଲ୍ ଗେଟ୍ ଭଳିଆ କରିଛନ୍ତି ମେଢ଼ଟା, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ କମେଣ୍ଟରେ ଦେଇ ଆପଣମାନେ କହିବେ ଏଇ ଗେଟ୍ଟା କେମିତି ଲାଗୁଛି। ତ ସବୁ କରିଛନ୍ତି, ଭଲ ଭଲ ମେଢ଼ କରିଛନ୍ତି, ନର୍ମାଲ ଗେଟ୍ ବି କରିଛନ୍ତି, ମାନେ ବଜେଟ୍ ନେଇକି। ମାନେ ଯେଉଁ ସାଇଡ଼୍ରେ ଲୋକ ଅଧିକା ଥିବେ, ତ କଲେକ୍ସନ୍ ଅଧିକା, ତାପରେ ଫଣ୍ଡିଙ୍ଗ ବି ଅଧିକା, ତ ମେଢ଼ ବି ବଡ଼। କିନ୍ତୁ ଭିତରେ ଡେକୋରେସନ୍ ବହୁତ ବଢ଼ିଆ କରୁଛନ୍ତି। ସବୁ ମେଢ଼ରେ ଡେକୋରେସନ୍ ଆଉ ମାନେ ବିଶ୍ୱକର୍ମା ଠାକୁରଙ୍କୁ ପୁରା ଭଲ ଭାବରେ ସଜେଇଛନ୍ତି। ଭାଇମାନେ ଯେତେ ସବୁ ମେଢ଼ ଦେଖିବା ପାଇଁ ଆସିବେ, ନର୍ମାଲ ବୁଲାବୁଲି କରିବା ପାଇଁ ଆସିବେ, କିନ୍ତୁ ଯେତେ ସବୁ ଭଉଣୀମାନେ ଆସିବେ, ସବୁ ହେଇପଟକୁ ଯିବେ। ମାନେ ହେପଟେ ମୀନା ବଜାର, ସବୁ ଟିକିଲି, କାନଫୁଲା, ସବୁ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଆଉ ଏଇଠି ଆଉ ଗୋଟେ ମେଢ଼ ଆମର ନାଲକର। ତ ଇଏ ବି ଭଲ ଡେକୋରେସନ୍ ହେଇଛି। ଆଗରେ ସୂର୍ଯ୍ୟଙ୍କୁ ବନେଇଛନ୍ତି, ଭଲ ଡେକୋରେସନ୍। ଏଥର ବେଶୀ ମେଢ଼ ହେଇଛି ଟେମ୍ପୁଲ ଉପରେ, ଧଉଳି ଟେମ୍ପୁଲ, ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର ଟେମ୍ପୁଲ, ତାପରେ ଲୋଟସ୍ ଟେମ୍ପୁଲ, ଏଇ ଟାଇପ୍ର ସବୁ ହେଇଛି ମେଢ଼। ଆଉ ଆମର ଆଗ ୟା ପୂର୍ବ ଥର ଯେଉଁ ହେଇଥିଲା। ଆଉ ଭିତରକୁ ଆଉ କ'ଣ ଯିବି? ଏଇଠୁ ତ ଦେଖାଯାଉଛି। ଆଉ ହଁ, ଏଇଠୁ ଦେଖିଦିଅ। ନାଇଁ ନାଇଁ, ଭିତରକୁ ଯିବି ନା। କହିଛି ଯେତେବେଳେ, ଭିତରକୁ ନଗଲା ମାନେ ଭାଇ କହିବେ, "ଭାଇ, ତମେ କହିଥିଲ ଭିତରକୁ ଯିବା ପାଇଁ, ଆମକୁ ଠାକୁର ଭଲ କି ଦେଖେଇବା ପାଇଁ।" ଆଉ ଏଇଠି ଆମର ସବୁ ମାନେ ଯେଉଁ ଡେକୋରେସନ୍ ହେଇଛି, ଗୌତମ ବୁଦ୍ଧଙ୍କୁ ଇଏ କରିଛନ୍ତି, ମାନେ ମେଢ଼ ନେଇକି ଭିତର ଡିଜାଇନ୍ ଇଏ କରିଛନ୍ତି। ତାପରେ ସକାଳ ପାହିଲେ ଗଣେଶ ପୂଜା। ତାଳଚେରରେ ଆମର ଗଣେଶ ପୂଜା ଭଲ ହୁଏ। ତାପରେ କାଲି ପୁଣି ତାଳଚେର ଯିବୁ ବୁଲିବା ପାଇଁ। ମାନେ ତାଳଚେରରେ ହେଉଛି ଗଣେଶ ପୂଜା ଫେମସ୍। ମାନେ ମେଢ଼ ଅବଶ୍ୟ ଏମିତି ପାଖାପାଖି ହୁଏନି, ଦୂରେଇ ଦୂରେଇ ହୁଏ, କିନ୍ତୁ ଭଲ ହୁଏ। ତାଳଚେର ଗଣେଶ ପୂଜା, ନାଲକୋ ବିଶ୍ୱକର୍ମା ପୂଜା, ଅନୁଗୁଳ ଲକ୍ଷ୍ମୀ ପୂଜା, ଆମର ଏଇଟା ଏମିତି ହୁଏ। ଆଉ ଛୋଟ ବଡ଼ କିନା ଯାହା ଆମ ଇଏରେ ହୁଏ, ମାନେ ଆମେ ଏଇ ଆମ ଏରିଆରେ ହେଉଛି, ଆମେ ବଡ଼ ବୋଲି ଭାବୁ। ମୋ ସବୁ ଭିଡ଼ିଓରେ ମୁଁ ସମସ୍ତ ସବୁବେଳେ କହିଯାଇଛି, ମୋତେ ଏଇ ମେଢ଼ଟା କିଛି ନ ହେଇଥିଲେ ବି ମାନେ ବହୁତ କିଛି ହେଲା ଭଳିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଆପଣମାନେ ବି କମେଣ୍ଟରେ କୁହନ୍ତୁ ଏଇ ମେଢ଼ଟା କେମିତି ହେଇଛି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। କ'ଣ ଆଜି ତ 10ଟି ମେଢ଼ ଦେଖେଇବି, ପୁଣି ନେକ୍ସଟ ଭିଡ଼ିଓରେ ଆଉ 10ଟା ମେଢ଼ ଦେଖେଇବି। କ'ଣ ନହେଲେ ଭିଡ଼ିଓ ଏକାଥରେ 20-25 ମିନିଟ୍ ହେଇଯିବ। ତ ସେଇଥିପାଇଁ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ଦେଖେଇବି। ଏଇ ଟାଇପ୍ର ଡେକୋରେସନ୍ ହେଇଛି। ଆମର ସିକ୍ୟୁରିଟି ଗାର୍ଡ଼ ଭାଇମାନେ ବି ଅଛନ୍ତି ଏଠି, ହୋମ୍ ଗାର୍ଡ଼ ଭାଇମାନେ ବି ଅଛନ୍ତି, ମାନେ ସେଫ୍ଟି ସିକ୍ୟୁରିଟି ପାଇଁ। ତାପରେ ବିଶ୍ୱକର୍ମାକୁ ବି ସିକ୍ୟୁରିଟି ଦରକାର ନା, ତ ସେଇଥିପାଇଁ ସବୁ ଡେକୋରେସନ୍ ବି କରିଛନ୍ତି, ଭଲ ଇଏ କରିଛନ୍ତି। ଆସିଛନ୍ତି, ରାତିରେ ବି ବହୁତ ଲୋକ ଆସୁଛନ୍ତି। ଆଉ ଏଇ ମେଢ଼ଟା ଲୋଟସ୍ ଟେମ୍ପୁଲ ଡିଜାଇନରେ ହେଇଛି। ଆଉ ଭାଇମାନେ ସବୁ କମେଣ୍ଟରେ କହିବ ଲୋଟସ୍ ଟେମ୍ପୁଲ କୋଉଠି ଅଛି। ଆଉ ଏଇଟା ଆଉ ଗୋଟେ ଭଲ ଡେକୋରେସନ୍ ବି ହେଇଛି। ଆଗ ଠାକୁରଙ୍କୁ ଦେଖେଇ ଦିଏ, ତାପରେ ଦେଖେଇବି। ମାନେ ଯେଉଁ ଚନ୍ଦ୍ରଯାନ 3 ହେଇଛି, ତ ସେଇଟାକୁ ବି ଡେକୋରେସନ୍ କରିନା କରିଛନ୍ତି। ତ ଆଗ ଠାକୁର ଦେଖିଦେବା। ହଁ, ପୁରା ବ୍ଲୁ ବ୍ଲୁ। ମୋ କ୍ୟାମେରା ବି ଟାଣି ପାରୁନି ଠିକରେ। ଆଡ଼ଜଷ୍ଟ କରନା ଭାଇମାନେ, ଦେଖିଦିଅ। ଆଉ ଆଉ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ସବୁ କହିବେ ଆପଣ। ତ ଚାଲନ୍ତୁ, ଚନ୍ଦ୍ରଯାନ 3 ଦେଖେଇବି। ଆଉ ସିକ୍ୟୁରିଟି ଭାଇମାନେ ବି ସବୁ ସିକ୍ୟୁରିଟି ଦେଉଛନ୍ତି ବୁଲି ବୁଲି, ସିଆଇଏସ୍ଏଫ୍ ଭାଇମାନେ। ଏଇଠି ହେଉଛି ଆମର ଚନ୍ଦ୍ରଯାନ 3। ଭଲ କିନ୍ତୁ କରିଛନ୍ତି ଗୋଟେ, ଆଉ ଯାହା ଗୋଟେ ଲୋକ ଜାଣିବେ, ଯେଉଁମାନେ ଜାଣିନାହାନ୍ତି ଇଏ ଇଏ ବିଷୟରେ, ଚନ୍ଦ୍ରଯାନ 3 ବିଷୟରେ ତ ଜାଣିବେ। ପୁରା ରକେଟ୍ ଉପରକୁ ଯାଉଛି ଆରାମରେ। ଗଲା, ପୁଣି କ'ଣ ରହିଗଲା ଯେ? ନାଇଁ ନାଇଁ, ଯିବ ଯିବ ଯିବ। ହଁ, ଗଲା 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 ଯାଇକି।